ସାଙ୍ଗମାନେ ବିପଦ ସମୟରେ କେବେ ବି ଧୈର୍ଯ୍ୟହରା ହେବେନି। ସବୁବେଳେ ଚେଷ୍ଟା କରିବେ କେମିତି ମୁଁ ଏ ବିପଦରୁ ମୁକୁଳି ପାରିବି। ଆସନ୍ତୁ ମୁଁ ଆପଣମାନଙ୍କୁ ଏକ କାହାଣୀ ମାଧ୍ୟମରେ ବୁଝାଇ ଦେଉଛି। ଗୋଟେ ବଡ଼ ଜଙ୍ଗଲରେ ଗୋଟେ ବଡ଼ ବରଗଛ ଥିଲା। ସେଇ ବରଗଛର ଗହବା ଡାଳରେ ଗୋଟେ ହଳ କାଉ ରହୁଥିଲେ। ଗୋଟେ ହଳ ମାନେ ସ୍ୱାମୀ ସ୍ତ୍ରୀ କାଉ। ସେଇ ବରଗଛ ମୂଳରେ ଗୋଟେ ମୂଷା ବଡ଼ ଗାତ କରିକି ରହୁଥିଲା। ଏଇ କାଉ ଆଉ ମୂଷା ଭିତରେ ବହୁତ ଭଲ ସମ୍ପର୍କ ଥିଲା, ବନ୍ଧୁତା ଥିଲା। ଦିନେ କ'ଣ ହେଇଛି ନା, ଗୋଟେ ବଡ଼ କଳା ସାପଟେ ଆସିକି ସେଇ ମୂଷା ଗାତରେ ପଶିଗଲା। ଆଉ ମୂଷା ଡରରେ ସେ ଗାତ ଛାଡ଼ି ଦୂରକୁ ପଳେଇଲା। ଆଉ ସେ ସାପ ସବୁଦିନ ପାଇଁ ସେଇ ମୂଷା ଗାତଟିକୁ ନିଜ ଘର ବନେଇଦେଲା। ସେ ସାପ କ'ଣ କରେ ନା, ସେଇ ଗଛରେ ବସା ବାନ୍ଧିଥିବା ସେଇ କାଉ ଯୋଡ଼ିଙ୍କର ସବୁ ଅଣ୍ଡାକୁ ଖାଇଦିଏ। ଆଉ ଯଦି ବା କିଛି ଅଣ୍ଡା ବଞ୍ଚିଯାଏ, ଛୁଆ ଫୁଟିଯାଏ, ସେ ତାକୁ ବି ଆସିକି ସେ ଛୁଆ ଗୁଡ଼ାକୁ ବି ଖାଇଦିଏ। ଏସବୁ ଦେଖିକି ସେ କାଉ ଯୋଡ଼ିଙ୍କ ମନ ବହୁତ ଖରାପ ହେଲା। ସେମାନେ କହିଲେ, ଯାହା ବି ଆମେ ଅଣ୍ଡା ଦେଉଛି ସାପ ଆସି ଖାଇ ଦେଉଛି, ଆଉ ଆମର ଛୁଆ ହେବ କ'ଣ? ଆମର କ'ଣ କେବେ ଛୁଆ ହେବନି? ଦିନେ ସେ ସ୍ତ୍ରୀ କାଉଟି ତା ସ୍ୱାମୀ କାଉକୁ କହିଲା, ଚାଲ ଆମେ ଏ ଜାଗା ଛାଡ଼ି ବହୁତ ଦୂରକୁ ପଳେଇବା। କିନ୍ତୁ ସେ ସ୍ୱାମୀ କାଉଟି ବହୁତ ବୁଦ୍ଧିମାନ ଥିଲା। ସେ କହିଲା, ନା, ବିପଦକୁ ଡରି ଆମେ କେତେ ଜାଗା ଏମିତି ବଦଳେଇବା। ଶୁଣୁ, ମୋର ଜଣେ ବିଲୁଆ ବନ୍ଧୁ ଅଛି, ମୁଁ ତା ସହିତ ଟିକେ କଥା ହେଇ ଆସେ, ତାପରେ ମୁଁ ଯାହା କରିବି ବିଚାର କରିବା। ଏହା କହି ସେ ବିଲୁଆ ଭାଇ ପାଖକୁ ଗଲା, ଆଉ ତାକୁ ସବୁ ଦୁଃଖ କାହାଣୀ କହିଲା। ଆମେ ପିଲାଦିନେ ପଢ଼ିଥିଲେ ନା, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ବିଲୁଆ ତ ବହୁତ ବଡ଼ ଚତୁର। ସେ ଗୋଟେ ବୁଦ୍ଧି ଦେଲା, କହିଲା, କାଉ ତୁ ଶୁଣୁ, ଏଇ ଜଙ୍ଗଲ ଆରପଟେ ଗୋଟେ ରାଜଧାନୀ ଅଛି। ସେଇ ରାଜଧାନୀର ରାଣୀ କ'ଣ କରନ୍ତି ନା, ପାଖରେ ଥିବା ଶିବ ମନ୍ଦିରକୁ ପୂଜା କରିବାକୁ ଆସନ୍ତି। ଆଉ ଶିବ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି। ପ୍ରଥମେ ଗାଧାନ୍ତି, ଗାଧେଇ ସାରିଲା ପରେ ସେ ଶିବ ମନ୍ଦିରକୁ ଯାଆନ୍ତି। ସେ ଯେତେବେଳେ ଗାଧାନ୍ତି, ତାଙ୍କର ସବୁ ଅଳଙ୍କାରକୁ ସେ ତୁଠରେ ଥୋଇକି ଗାଧେଇ ଯାଆନ୍ତି। ଆଉ ତାଙ୍କ ସହିତ ସୈନ୍ୟ ସାମନ୍ତ ବି ସମସ୍ତେ ଆସିଥାନ୍ତି। ମୁଁ ତୋତେ କହୁଛି ନା, ଯେତେବେଳେ ସେ ତାଙ୍କ ଅଳଙ୍କାର ଗୁଡ଼ିକୁ କାଢ଼ିକି ରଖିବେ, ଖାସ୍ କରି ତାଙ୍କର ଯେଉଁ ବେକର ହାରଟି, ସେହି ଅଳଙ୍କାରଟି ତୁ କ'ଣ କରିବୁ ନା, ତୋ ଥଣ୍ଟରେ ନେଇ ଆସିବୁ। ତୁଠରେ ସେ ଯେତେବେଳେ କାଢ଼ିକି ଥୋଇବେ, ତୁ ତାକୁ ସେଇ ହାରଟିକୁ ଉଠେଇ ନେଇ ଆସିବୁ। ଆଉ ଧୀରେ ଧୀରେ ଆସିବୁ, କାହିଁକି ନା ତୁ ଧୀରେ ଧୀରେ ଆସିଲେ ତାଙ୍କ ସୈନିକମାନେ ତୋତେ ଫଲୋ କରିବେ, ତୋତେ ଅନୁସରଣ କରିକି ତୋ ପଛେ ପଛେ ଆସିବେ। ତୁ ଆଣିକି ସେ ହାରକୁ କ'ଣ କରିବୁ ନା, ସେଇ ଯେଉଁ ଗାତରେ ସେ ସାପଟି ରହୁଛି, ସେଇ ସାପ ଗାତରେ ଆଣିକି ପକାଇଦେବୁ। ତାପରେ ସୈନିକମାନେ ସେ ଗାତରୁ ସେଇ ହାରଟିକୁ ନେବା ପାଇଁ ସେ ସାପଟିକୁ ଯେମିତି ହେଲେ ମାରିବେ। ତାପରେ ତୋର ବିପଦ ଟଳିବ। ଏହା ଶୁଣି କାଉ ଟିକେ ଆଶ୍ୱସ୍ତି ଲାଭ କଲା। କହିଲା, ଯାହା ହଉ, କିଛି ତ ଆଶାର କିରଣ ଦେଖାଗଲା। ତା ପରଦିନ ସେ କ'ଣ କଲା ନା, ତାଙ୍କର ଯେଉଁ ପ୍ଲାନିଂ ହେଇଥିଲା ସେଇ ମୁତାବକ ସେ ସେମିତି ସେଇ କାମ କଲା। ରାଣୀଙ୍କ ହାରକୁ ଆଣି ଧୀରେ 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 ଆଣି ତା ପଛେ ପଛେ ସୈନିକମାନେ ବି ଗୋଡ଼େଇ ଗୋଡ଼େଇ ଆସୁଥିଲେ, ଆଣିକି କ'ଣ କଲା ନା, ସେ ଗାତରେ ପକାଇଦେଲା। ସେ ଗାତରେ ଯେତେବେଳେ ପକାଇଦେଲା, ସେ ଗାତରେ ସାପ ଥିଲା। ସୈନିକମାନେ ଆସିଥିଲେ, କହିଲେ, ଏଇ ଗାତରେ ପଶିଯାଇଛି ସେ ହାରଟା। ସେ ଯେତେବେଳେ ହାର କାଢ଼ିବାକୁ ସୈନିକମାନେ ପ୍ରୟାସ କରନ୍ତି, ସାପ ବାହାରିଲା। ପ୍ରଥମେ ତ ସୈନିକମାନେ ସେ ସାପକୁ, ଏତେ ବଡ଼ ସାପକୁ ଦେଖିକି ଡରିଗଲେ। କିନ୍ତୁ ତାପରେ ସାହସ ଜୁଟେଇ ସେ ସାପକୁ ବାଡ଼େଇ ବାଡ଼େଇ ମାରିଦେଲେ, ଆଉ ହାରଟିକୁ ନେଇକି ଚାଲିଗଲେ। ତାପରେ ଏ କାଉ ଯୋଡ଼ିକ ବହୁତ ଖୁସି ହେଲେ, କହିଲେ, ଯାହା ହଉ, ଆମ ବିପଦ ଟଳିଗଲା। ଏଥିରୁ ଆମେ କ'ଣ ଶିଖିଲେ? ବିପଦ ବେଳେ ଆମେ ଧୈର୍ଯ୍ୟହରା ହେବାନି, ନିଜର ବୁଦ୍ଧି ଖଟେଇ କେମିତି ଆମେ ଏ ବିପଦରୁ ମୁକ୍ତ ପାଇବା ଚେଷ୍ଟା କରିବା। ମୋ ଗପଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।